ନମସ୍କାର, ମୋ ପ୍ରକୃତି ବନ୍ଧୁ ଶତ୍ରୁଘ୍ନ ଆପଣମାନଙ୍କୁ ଦେଖାଉଛି। ସ୍ୱର୍ଣ୍ଣିମ ସମୟରେ ସୂର୍ଯ୍ୟ କିରଣର ପ୍ରଭାବରେ ପଡ଼ିଥାଏ ଏକ ସ୍ୱର୍ଣ୍ଣିମ ସୋନାରୀ ଫୁଲ, ଯାହାକି ଆପଣମାନଙ୍କୁ ସୁନା ଆଳଙ୍କାରିକ ଫୁଲ। ଯେଉଁ ଫୁଲ ଯେତେ ଖରା ହେବ, ସେତେ ସେ ଫୁଲ ଚମକେ, ଚମକି ଚମକି ଯାଏ। ଗଛର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଥାଏ। ତେଣୁ ସମସ୍ତଙ୍କୁ ନିବେଦନ, ନିଜ ଘର ବାଡ଼ିରେ ଯଦି ସୁନାରୀ ଗଛ ଲଗାଇବା, ତାହେଲେ ଖରାଦିନେ ସ୍ୱର୍ଣ୍ଣିମ ସୁନାରୀ ଆହୁରି ସୁନ୍ଦର ଅଳଙ୍କାରିକ ସଜେଇଦେବ ଆପଣଙ୍କ ଘରର ଚତୁଃପାର୍ଶ୍ୱ। ଯେଉଁ ସୁନ୍ଦର ପରିବେଶରେ, ସୁନ୍ଦର ପୃଥିବୀରେ ଆମେ ସମସ୍ତେ ସୁନାରୀ ଗଛ ଲଗାଇବା, ସୁନା ପରି ଚକଚକ କରୁଥିବା ଫୁଲକୁ ଗ୍ରୀଷ୍ମ ପ୍ରବାହରେ ଉପଭୋଗ କରିବା। ସମସ୍ତଙ୍କ ନିବେଦନ, ସୁନାରୀ ଗଛ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ। ଜୟ ଗଛ, ଜୟ ଜଗନ୍ନାଥ। ଜୟ ଗଛ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏଇ ସୁନାରୀ ଗଛ ଫୁଲ ଫଳର ସମୟ, ଏହି ସମୟରେ ମୁଁ ସୁନାରୀ ଗଛର ମଞ୍ଜିକୁ ସଂଗ୍ରହ କରିବି ଏବଂ ବର୍ଷା ଦିନେ ସିଡ଼ବଲ୍ ମାଧ୍ୟମରେ ଜଙ୍ଗଲରେ ହେଉ ବା ବାଡ଼ି ବଗିଚାରେ ହେଉ ଫିଙ୍ଗି ପାରିବି, ଗଛ ଲଗାଇବି। ତେଣୁକରି ସମସ୍ତେ ଯେକୌଣସି ଗଛ ଖରାଦିନେ ମଞ୍ଜି ସଂଗ୍ରହ କରନ୍ତୁ। 100 ଗଛରେ ଯଦି 10ଟା ଗଛ ବଞ୍ଚେ, ପ୍ରକୃତି ପାଇଁ, ପ୍ରକୃତିର, ପୃଥିବୀର ମାଟି ପାଇଁ, ପ୍ରକୃତି ପାଇଁ, ପରିବେଶ ପାଇଁ ଆମେ ସମସ୍ତେ ସୁସ୍ଥ ରଖିବା। ମଞ୍ଜିକୁ ସିଡ଼ବଲ୍ ମାଧ୍ୟମରେ ମଞ୍ଜି କଲେକ୍ସନ୍ କରି ପକାଇବା। ଜୟ ଗଛ, ଜୟ ଜଗନ୍ନାଥ। ଜୟ ଗଛ, ଜୟ ଜଗନ୍ନାଥ। ଜୟ ଗଛ, ଜୟ ଜଗନ୍ନାଥ।